ଆଜି ତ ଅକ୍ଟୋବର 2, ଆଜି ଗାନ୍ଧୀ ଜୟନ୍ତୀ, ହେଲେ ଏ ଟୋକାଟା କୁଆଡେ ଗଲା? ସକାଳୁ ଯାଇ ଯେ ଏ ଯାଏ ଦେଖା ନାହିଁ, ଦିନ ସରିବାକୁ ବସିଲାଣି। ଏ ଗାଁରେ କେତେଟା ଭେଣ୍ଡିଆ ଟୋକାଙ୍କ ସହିତ ମିଶି ଗାଁରେ ମଦ ପିଇ ପୁରା କାଣ୍ଡ କାରନାମା କରୁଛି। ମୋ ମାନ ସମାନ ସବୁ ତଳେ ପକେଇଲା। ମାଆଟା ରୋଗ ଶଯ୍ୟାରେ ପଡିଛି 3 ଦିନ ହେଲାଣି, ତାର ଟିକେ ଚିନ୍ତା ଦକ ବି ନାହିଁ। ଆଜି ଆସୁ, ଆଜି ତାର ଦିନକୁ ମୋର ଦିନ। ଆସୁ ସେ ଆଜି, ଆସୁ ସେ କୁଆଡେ ଗଲା? ଆଜି ଜଗିଲା, ଆଜି ଆଉ ଆସୁ ସେ ଆଜି, ଆଜି ଆସୁ ତାର, ଆସୁ ତାର ଦିନକୁ ଆଜି ମୋର ଦିନ। କିଛି ନ କହିଲାଠୁ ତାର ବେଶୀ ମୁହଁ ବଢ଼ିଗଲା। ଆସୁ ସେ ଆଜି, ଆସୁ ସେ ଆଜି। କଟା କ'ଣ ଷ୍ଟାର୍ଟ ବନ୍ଦ ହେଇଗଲା? ତେଲ ସରିଗଲା ବୋଧେ ଆଉ। କ'ଣ 50 ଟଙ୍କାରେ ତେଲ ପକେଇକି ଆସିଲି, କୁଆଡେ ଗଜାଗଲାଣି ତେଲ? 82 ଟଙ୍କା ହେଲାଣି ଲିଟର, 50 ଟଙ୍କା ତେଲ ପକେଇଲେ କୋଉଠିକି ପାଇବ? ଛାଡ଼, ଆମ ଘରଟା ଆଉ କେତେ ବାଟ ରହିଲା? ଏଇଠି ତ ବୋଧେ ଘର ଦେଖାଇଲାଣି। ମୋ ବାପା ଅଛି, ତେଲ ପଇସା ଦବ, ମୁଁ ପକେଇବି। ଛାଡ଼, ଚାଲ। ଆଜି ମୋ ପିନି, ଆଜି ମୋ ଛୁଇନି, ଏତ ବାକି ଅଛି କାଲିର ନିଶା। ଗାଡ଼ିଟା ହିଁ ମତେ ଧୋକା ଦଉଛି। ଆଇ ମିଛେ ହୁଏ ଲୋକ ହସା। ବାପା, ଆଉ ତମେ ବାପାଟି? ବାପା ଗଲ ମୋ ଗୁଣବତ୍ତ ପୁଅ। ତତେ କେତେ ଥର କହିଲେଣି ଇଏ ମଦ ଗୁଡା ପିଇନା, ଆରେ ଇଏ ବିଷ ଭଳି ମଦ ଗୁଡାକ ତୁ ପିଇଲେ ତୁ ବେଶୀ ଦିନ ବଞ୍ଚିବୁ ନାହିଁ। ପାଠ ସାଠ ପଢେଇଦେଲି କଣ ଏଇ ଦିନ ଦେଖିବା ପାଇଁ? ଏଇ ଦିନ ଦେଖିବା ପାଇଁ ତତେ ମୁଁ ପାଠ ପଢେଇଦେଲି? ପାଠ କୋଉ ପାଠ କଥା କହୁଛ ବାପା? ପାଠ କ ମୁଁ ପଢିନଥିଲି? ମ୍ୟାଟ୍ରିକ ରେ ଫାର୍ଷ୍ଟ କ୍ଲାସ, +2 ରେ ବି ଫାର୍ଷ୍ଟ କ୍ଲାସ, +3 ରେ ବି ଫାର୍ଷ୍ଟ କ୍ଲାସ। ହେଲେ ତାପରେ କଣ ହେଲା? ଯୋଉଠିକି ଗଲି ଚାକିରି ପାଇଁ ସମସ୍ତେ ମାଗିଲେ ମତେ ଲାଞ୍ଚ। ଏଇ ରିସେଣ୍ଟ ରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ବାହାରିଥିଲା, ରିଟର୍ନ କ୍ୱାଲିଫାଇ କଲି, ଫିଜିକାଲ ବି କ୍ୱାଲିଫାଇ କଲି। ହେଲେ ତାପରେ ମତେ ମାଗିଲେ ଲାଞ୍ଚ, 1000 ନୁହଁ 2000 ନୁହଁ 2 ଲକ୍ଷ ଟଙ୍କା। ତମ ଉପରେ ଆସି କହିଲି, ବାପା 2 ଲକ୍ଷ ଟଙ୍କା ଦିଅ, ମୋର ଚାକିରି ହବ। ଦେଇଥିଲ ମତେ, ଦେଇଥିଲ ସମସ୍ତେ ଦେଖଉଛ ପାଠ। ଆରେ ବା, ଆରେ 2 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିକି ତତେ ଦେଇଥିଲା କି? ତୁ ସେଇଥିପାଇଁ ଏ ବିଷ ଗୁଡା ପିଇ ତୋ ଜୀବନଟା ନଷ୍ଟ କରୁଛୁ? ଆରେ ବା, ମୋ କଥା ମାନେ, ଚାକିରି ନହେଲା ନାହିଁ, ଚାଷବାସ କରି ଆମେ କଣ ଚଳିପାରିବାନି? କଣ କହିଲ ବାବା, ଚାଷ କରିବି? ଯୋଉ ରାଜ୍ୟରେ ହଜାର ହଜାର ଚାଷୀ ଆତ୍ମହତ୍ୟା କରୁଛନ୍ତି, କଣ ପାଇଁ ଜାଣିଛ? ଋଣ ସୁଝି ପାରୁନାହାନ୍ତି। ଆଉ ସେଠି ମୁଁ ଚାଷ କରିକି ମୋ ଜୀବନ କଟେଇବି? ନାଇଁ ବାବା, ନା, ଏ ଚାଷ କେବେ ମୁଁ କରିପାରିବିନି। ଚାଷ ନ କଲୁ ନାହିଁ, ଏ ପ୍ରାଇଭେଟ ଚାକିରି ଦେଖି କୋଉଠି କରିପାରୁନଥାନ୍ତୁ? ଚାକିରି କରିବି? ପ୍ଲେନ୍ ଗ୍ରାଜୁଏଟ୍ ବାଲା କିଏ କୋଉଠି କାହିଁ ଚାକିରି ଦେବ? ଯୋଉଠି ବି ଚାକିରି ଦେବ 3000 ଟଙ୍କା 4000 ଟଙ୍କା ମାସକୁ ଦରମା। ଆରେ ଇଏ ତ ମୋ ତେଲ ପଡ଼ାକୁ ପଳେଇଥିବ। ତା ବୋଲି ତୁ କଣ ମଦ ପିଇବୁ? ଓହୋ, ଅଲରେଡି ମତେ 18 ବର୍ଷ କସ୍ କରିଗଲାଣି ବାପା। ବର୍ତ୍ତମାନ ମୁଁ ମଦ ପିଇବି କି ନ ପିଇବି, ଏଇଟା ହଉଛି ମୋର ବ୍ୟକ୍ତିଗତ ସମସ୍ୟା। ବ୍ୟକ୍ତିଗତ ସମସ୍ୟା? ହଁ ନା, ସାମାଜିକ ସମସ୍ୟା। ଥରେ ଚିନ୍ତା କଲୁ, ମଦ ପିଇ ତ ଗାଁରେ ତୁ ଝଗଡ଼ା ଝାଣ୍ଟି କରୁଛୁ, କେତେ ଜଣଙ୍କୁ ଗାଳି ଗୁଲଜ କରୁଛୁ, ଲୋକ ତତେ ଛି ଛାକରେ କରୁଛନ୍ତି, ଏଇଟା ତୋର ବ୍ୟକ୍ତିଗତ ସମସ୍ୟା? 2 ଦିନ ତଳେ ତୁ ବା ଜଣକୁ ବାଡ଼େଇ ତା ମୁଣ୍ଡ ପଟେ ଦେଇଥିଲୁ, କହ ଏଇଟା ତୋର ବ୍ୟକ୍ତିଗତ ସମସ୍ୟା ନା ସାମାଜିକ ସମସ୍ୟା? ମଦ ପିଇବା ଛାଡ଼ିଦେବି, ତମ ସରକାରଙ୍କୁ ମଦ ବିକିବାଟା ବନ୍ଦ କରିଦେବେ କହିପାରିବ? ନା, ତମେ କେବେ କହିପାରିବନି। ଜାଣିଛ, ତମ ସରକାର ମଦ ବିକିବେ, ଆଉ ଆମ ଭଳି ବେକାରୀ ଯୁବକ ମଦ ପିଇବା ପାଇଁ ସରକାର ଆଗରେ ଗୋଲାମ ହେବେ, ସବୁବେଳେ ଗୋଲାମ। ଆରେ ବା, ମୋ କଥା ଟିକେ ମାନେ, ତତେ କାହାରି ଗୋଲାମ ହବାକୁ ପଡ଼ିବନି, ତୁ ଖାଲି ମଦ ପିଇବା ଛାଡ଼ିଦେବେ। ଭାଇ ପରା, ମୁଁ ମଦ ପିଇବା ଛାଡ଼ିଦେବି, ତମ ସରକାରଙ୍କୁ ଆଗ ମଦ ବିକିବା ବନ୍ଦ କରିବେ। କେମିତି ସେ ମଦ କେମିତି ବିକିବା ବନ୍ଦ କରିବେ? ସେଥିରେ ରାଜସ୍ୱ ଅଧିକା ମିଳୁଛି। ଭୁଲ କହିଲ ବାପା, ଭୁଲ କହିଲ, ମଦରୁ ଆମର ରାଜସ୍ୱ ଅଧିକ ମିଳୁନି। ବାପା, ତମେ ଜାଣିଛ ଆମ ରାଜ୍ୟର ବାର୍ଷିକ ବଜେଟ କେତେ? ଜାଣିନ ନା, ଆମ ରାଜ୍ୟର ବାର୍ଷିକ ବଜେଟ ହଉଛି 80,000 କୋଟି ଟଙ୍କା, ଆଉ ମାତ୍ର 2,000 କୋଟି ଟଙ୍କା ଆସୁଛି ଆମ ଖାଲି ମଦରୁ ନୁହଁ, ଟୋଟାଲ ଏକ୍ସାଇଜ ଡିପାର୍ଟମେଣ୍ଟରୁ ଆମର ଆସୁଛି 2,000 କୋଟି ଟଙ୍କା। ଆଚ୍ଛା ବାପା, ମତେ ଗୋଟେ କଥା ବୁଝ, ଯଦି ଗୋଟେ ଲୋକ 80,000 ଟଙ୍କା ଦରମା ପାଉଛି, ସେଥିରୁ ତାର 2,000 ଟଙ୍କା କାଟି ଦିଅନ୍ତୁ, ଆଉ ରହୁଛି ମାତ୍ର 78,000 ଟଙ୍କା। ସେଇ 78,000 ଟଙ୍କାରେ ଗୋଟେ ଲୋକର କଣ ଜୀବନ ଷ୍ଟାଇଲ କେବେ ଚେଞ୍ଜ ହେଇପାରିବ? ଚେଞ୍ଜ ହେଇପାରିବନି ନା। ଆଉ ଜାଣିଛ ବାପା, ସେଇ ଯୋଉ 2,000 କୋଟି ଟଙ୍କା କୌଣସି ଆମ ରାଜ୍ୟର କୌଣସି କାମରେ ଲାଗୁନି, ସେ ଲାଗୁଛି ଏକ୍ସାଇଜ ଡିପାର୍ଟମେଣ୍ଟରେ ଯୋଉ କର୍ମଚାରୀ ଚାକିରି କରୁଛନ୍ତି ତାଙ୍କ ଦରମା, ଆଉ ମଦ ଜନିତ ଯୋଉ ଦୁର୍ଘଟଣା ହଉଛି ସେଇ ବାବଦରେ ଆମର ସେଇ 2,000 କୋଟି ଟଙ୍କା କେବଳ ଖର୍ଚ୍ଚ ହଉଛି। ଲାଭ ପାଉନି,
ସେଗୁଡ଼ା ବିକୁଛି କାହିଁକି? କେବଳ ଆମରି ଭଳିଆ ବେକାରୀ ଯୁବକମାନଙ୍କୁ ଠପାଇ ଠପାଇ ମଦ ଦେଇକି ଗାଁ ଦାଣ୍ଡରେ ଠିଆ କରିଦେଲେ ତାଙ୍କୁ ଶହ ଶହ ଭୋଟ ମାଗଣାରେ ମିଳିଯିବ, କେବଳ ସେଇଥିପାଇଁ। ଆରେ ବା, ତୁ ତ ସବୁ ବୁଝୁଛୁ, ହେଲେ ସେ ମଦଟା କାହିଁ ପିଉଛୁ? ସେ ମଦଟା ଛାଡ଼ିଦେବେ ବା, କଥା ମାନେ ଛାଡ଼ିଦେବି ବାବା। ଏ ମଦ ମୋ ଜୀବନକୁ କଳୁଷିତ କରିସାରିଲାଣି, ଏ ମଦ ଭିତରୁ ମୁଁ କେବେ ବାହାରି ପାରିବିନି। ଆ ଶୁଣ, ତମ ସେ ବେକାର ଡାଇଲଗ ଛାଡ଼। ଆଚ୍ଛା ବାପା, ସକାଳେ ତ ଭତ୍ତା ବାଲା ଆସିଥିବ, ତମକୁ ସେ 300 ଦେଇଥିବ, ମତେ ସେ 300 ଦେଲ, ମୁଁ ସେ ବାକି ପଇସା ଦେବି, ଆଉ ଗୋଟେ ଚଢେଇ ଦେଇକି ଆସିଲେ ମୋ ରାତିରେ ଖୁସିରେ କାଟିବ। ଆରେ ବା, ସେ ପଇସା ତ ବୋଉର ଔଷଧ ପାଇଁ ରଖିଛି। ଆରେ ବୋଉ ବୁଢ଼ୀ ହେଲାଣି, ତା କଥା ତମେ ବୁଝିବ, ତମେ ମତେ ସେ 300 ଦେଲ। ଆଜି ବୋଲି ଗାନ୍ଧୀ ଜୟନ୍ତୀରେ ତୁ ସେ ମଦଗୁଡ଼ା ପିଇନ ରେ ବା। ହଁ, ସେ ଗାନ୍ଧୀ ଜୟନ୍ତୀରୁ ମତେ କଣ ମିଳିବ, ଜଣ ତମେ 300। ଆରେ ବା, ସେ ପଇସା ଦେ ରେ, ତୋ ବୋଉର ଔଷଧ ଆସିବ, ସେ ପଇସା ଦେ। ରୁହମ, ଔଷଧ ଆସିବ। ଶଳା, ଗାଡ଼ି ଟାଙ୍କିରୁ ବି ତେଲ ସରିଯାଇଛି। ଏ ଛାଡ଼, ଆଗ ମୋ ଟାଙ୍କିରେ ତେଲ ପଡ଼ୁ, ତାପରେ ଯାଇ ଗାଡ଼ି ଟାଙ୍କିରେ ତେଲ ପକେଇବି। ହେ ମହାତ୍ମା, ତମେ ଫେରି ଆସ, ତମେ ଫେରି ଆସ ଗାନ୍ଧୀ, ତମେ ଫେରି ଆସ। ମୋ ପୁଅ, ମୋ ପୁଅ ଏ ମଦ କବଳରେ ସର୍ବହରା ହେଇଯାଇଛି, ମୋ ପୁଅର ସର୍ବନାଶ ଘଟିଯାଇଛି। ହେ ମହାତ୍ମା, ମୋ ଦେଶକୁ ଏ ମଦ କବଳରୁ ରକ୍ଷା କର, ମୋ ପୁଅକୁ ରକ୍ଷା କର ମହାତ୍ମା। ତମେ ଫେରି ଆସ ଗାନ୍ଧୀ, ତମେ ଫେରି ଆସ।